ଆପଣ ମାନେ ମୋ ପରି ଏ କଞ୍ଚା କଦଳୀର ଗୋଟିଏ ପ୍ରକାର ଆଇଟମ୍ ଖାଇ ଖାଇ ବୋର୍ ହେଇଗଲେଣି କି? ତାହେଲେ ଏଇ ରେସିପିଟିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ବହୁତ ହିଁ ଭଲ ଲାଗିବ। ଆଉ ଭାତ ଆଉ ରୁଟି ସହିତ ବି ଆକୁ ଆପଣ ଟ୍ରାଏ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ନେଇଛି 2ଟି ବଡ଼ କଞ୍ଚା କଦଳୀ। ତା ଆଗପଟ ଆଉ ପଛପଟ ଲାଗିଥିବା ଡେମ୍ଫକୁ କାଟିଦେବେ। କଦଳୀର ଚୋପା ଗୁଡ଼ାକୁ ଭଲ ଭାବରେ ଛଡ଼େଇ ଦେବେ। କଦଳୀରୁ ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ ତାକୁ ତେର୍ଛା କରି କାଟିଦେବା। ତାକୁ ସିଧା କରି କାଟିବେନି, ତେର୍ଛା କରି କାଟିବେ। ତାପରେ ଗୋଟେ ଥାଳିରେ କିଛି ହଳଦୀ ଗୁଣ୍ଡ ପକାଇ ପାଣିରେ କଦଳୀ ଗୁଡ଼ାକୁ ଭିଜେଇ ଦେବା। କଦଳୀ ଆମର ଆଉ କଳା ପଡ଼ିବ ନାହିଁ। କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ ମୁଁ ଛାଡ଼ି ଦେଇଥିଲି କିଛି ସମୟ ପାଇଁ। ଏବେ ତାକୁ ଭଲ ଭାବରେ ଛାଣିକିରି ଅଲଗା ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। କଦଳୀର ମଝି ପୋଜିସନର ଟିକେ ଟିକେ ଆମକୁ ତା ଦେହରୁ ଚାମଚ ସାହାଯ୍ୟରେ କିଛି କିଛି କାଢ଼ିଦେବେ। ହୋଲ୍ ଟାଇପ୍ର କରିଦେବେ। ଯେମିତି ଆମର ମାଛର ମଝି ପୋଜିସନରେ ହୋଲ୍ ଥାଏ, ସେଇ ଟାଇପ୍ର କରିଦେବେ। ଏମିତି ଟାଇପ୍ର ହୋଲ୍ କରିଦେଲେ ଆମକୁ ମାଛ ଭଳି ସେପ୍ ଆସିଯିବ। ତାକୁ ଆଉ ଗୋଟେ ବଡ଼ ପ୍ଲେଟ୍କୁ କଦଳୀକୁ କାଢ଼ିଦେବେ। ଏବେ ତା ଦେହରେ କିଛି ମସଲାର କୋଟିଂ ଦେବା। ବେସନ, କର୍ଣ୍ଣଫ୍ଲୋର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଯେମିତି କଦଳୀ ଥିରେ ସବୁଯାକ ମସଲା ଗୁଡ଼ାକ ଭଲ ଭାବରେ ମିଶିଯିବ, ସେଇଭଳି ଗୋଳେଇ ଦେବେ। ଏବେ ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ମସଲା ରେଡ଼ି କରିଦେବା। ମସଲାରେ ମୁଁ ନେଇଛି 3 ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ରସୁଣ ଆଉ ଛୋଟ ଖଣ୍ଡେ ଅଦା। ଏଠି ମୁଁ ନେଇଛି 2 ମିଡ଼ିୟମ୍ ସାଇଜ୍ର ଟମାଟର। ଟମାଟରକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟିଦେବେ। ଗ୍ରାଇଣ୍ଡର ଜଗ ଆଣି ତାକୁ ମସଲା ଗୁଡ଼ାକୁ ଭଲସେ ପ୍ଲେନ୍ କରି ବାଟିଦେବେ। ଏବେ ମୁଁ କଡ଼େଇରେ କିଛି ତେଲ ନେଇ ଗୋଟିକି ରଖିଥିବା କଦଳୀକୁ ଭଲ ଭାବରେ ଛାଣିଦେବା। ଗୋଟେ ଗୋଟେ ପିସ୍ କରି ଭାଜିବେ। ସାଙ୍ଗେ ସାଙ୍ଗେ କଦଳୀକୁ ନେଉଟେଇବେନି, ନଚେତ୍ ଭାଙ୍ଗି ଯାଇପାରେ। ତ କିଛି ସମୟ ଛାଡ଼ିଦେବେ, ତାପରେ ଲେଉଟେଇବେ। ସେ ଆରାମସେ ଉଠିଯିବ। ଏବେ କଦଳୀ ଗୁଡ଼ାକ ଭଲ ଭାବରେ ଆମର ଭାଜି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ସେହି କଢ଼େଇରେ ଆଉ କିଛି ତେଲ ଦେଇ ତା ଦେହରେ କଟା ହେଇ ରଖିଥିବା ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଆଉ ତାପରେ କଟା ହେଇ ରଖିଥିବା ଟମାଟରକୁ ବି ଆଡ଼୍ କରିଦେବା। ଟମାଟର ଭଲ ଭାବରେ ଭାଜିଗଲା ପରେ କିଛି ଗରମ ମସଲା ଗୁଣ୍ଡ ତା ସହିତ ଆଡ଼୍ କରିଦେବା। ଆଉ ଗରମ ମସଲା ଭଲ ସହିତ ଭାଜି ହେଇଗଲା ପରେ ତା ଦେହରେ କିଛି ପାଣି ଆଡ଼୍ କରିଦେବା। ନଚେତ୍ ମସଲା ଗୁଡ଼ା ଆମର ତଳେ ଲାଗିଯିବ, ତ ତରକାରୀ ପିତା ଲାଗିବ। ମସଲା କିଛି ସମୟ ଭାଜିଗଲା ପରେ ତାପରେ ବଟା ହେଇ ରଖିଥିବା ମସଲା ଗୁଡ଼ାକୁ ଆଡ଼୍ କରିଦେବା। ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲାରୁ ଟିକେ ତେଲ ଛାଡ଼ିଗଲା ପରେ ଭଜା ହେଇ ରଖିଥିବା କଦଳୀ ଗୁଡ଼ାକୁ ତା ଦେହରେ ଆଡ଼୍ କରିଦେବା। ତା ଦେହରେ ଟିକେ ପାଣି ଦେଇ ଭଲ ଭାବରେ କଷିଦେବା। କିଛି ସମୟ ଏପଟ ସେପଟ କଷିଲା ପରେ ତାକୁ ଆମେ ଆଉ ଟିକେ ପାଣି ଦେଇ ତାକୁ ଘୋରେଇ ଦେବା। ଯେତିକି ଆପଣଙ୍କର ଗ୍ରେଭି କରିବାର ଥିବ ତ ସେତିକି ଅନୁସାରେ ଆପଣ ପାଣି ଦେବେ। ଏଠି ମୋର ବେଶୀ ଗ୍ରେଭି କରିବାର ନାହିଁ, ସେଠି ମୁଁ ଅଳ୍ପ କିଛି ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ ତରକାରୀ ମୋର ହେଇଯାଇଛି। ବେଶୀ ମୁଁ ଏଠି ଗ୍ରେଭି କରିନାହିଁ, ତ ମୁଁ ଏମିତି ଶୁଖିଲା ଶୁଖିଲା ରଖିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।